মামা সাবস্ক্রাইব করো, দেন করো, ফুলো বলাম কুচি বাবাই। हाय नमस्कार जय जगन्नाथ वेलकम टू माय चैनल। तो फ्रेंड्स आपण माने समस्ते केमती अछंती आशा करू छी आपण माने बहुत भलो थिबे। मु भी बहुत भलो अछि फ्रेंड्स। तो फ्रेंड्स आज होउछि संडे, तो चालो तो फ्रेंड्स आज किछि टाइम आमे सान सहित स्पेंड करबा। तो चालो तो सान कोन करूछंती आमे देखिबा। सान तमे कोडे गलो बापा कौन करूच सान कौन करूच बापा तमे लड्डू खेलुच लड्डू खेलुच तुम लड्डू खेल सीखीच हो चलो देखिबा खेलवा खेलना देखि केम देखिबा आमे कौन सीखीच टू पड़ला टू पड़ला देखिबा ओ सतरे टू पड़ी तुम वाओ तुम टू रे पूरा पूरी सेपटू एपटू पहुँची गला तापरे एका एका लड्डू खेलती एटा केते पड़ी बापा थ्री एटा फाइव पड़ी ना ना थ्री पड़ी ओहो हो रे भाई फाइव रे भी तुम पूरा मैंने तुम थे पड़ला मैंने पूरा सरी जाऊँगी तो देखि पारथुबे फ्रेंड सान पूरा पूरी एंजॉय करुछंती लूडो खेलिकिना से आपण तो ही देखि पारथुबे से केते सुंदर लूडो खेल सिखिछंती। मु भी सान सान टू लूडो खेल सिखिबी मते तमे सिखि देबो ना बापा हो मो सुना पो मो सुना पो काई ভাত খাইদেব চাল তুমি আউ খেলবানি পছে খেলবা এবে আউ খেলবানি পরে খেলবা এবে চাল খাইদেব ভাত কোন কৌছ খাইদেব না ভাত এবে ସେ ସାନ୍ ଏବେ ଚିନ୍ତା କରୁଛନ୍ତି କେଉଁ ଗୋଟିଟା ଚଲେଇବେ। ସେ ସବୁ ଗୋଟି ଅଲରେଡ଼ି ତଳେ ପକାଇଛନ୍ତି, ସେ ମାତ୍ର ଦୁଇଟା ଗୋଟିରେ ଖେଳୁଛନ୍ତି ପୁରା କନଫ୍ୟୁଜ୍ ହେଇଯାଇଛନ୍ତି କ'ଣ କରିବେ କ'ଣ ନାହିଁ। ସାନ୍ ସାନ୍ ତମେ ସମସ୍ତଙ୍କୁ ଲୁଡ଼ୁ ଖେଳ ଶିଖେଇ ଦେବ ନା କହିଦିଅ ନା କେମିତି ଖେଳାଯାଏ ଏମିତି ତାପରେ ଓହୋ ହଁ ସମସ୍ତେ ଶିଖିଗଲେ ତମ ଲଡ଼ୁ ଖେଳ। ଥ୍ୟାଙ୍କ ୟୁ ସାନ୍ ସାନ୍ ତମକୁ ସମସ୍ତେ ଥ୍ୟାଙ୍କ ୟୁ କହିଲେ ଥ୍ୟାଙ୍କ ୟୁ କହିଲେ ତମକୁ ପୁରା ବାପା ସମସ୍ତେ ଓକେ ହଉ ଏବେ ସେତିକି ଥାଉ ଖେଳ ତମେ ଚାଲ ଏବେ ଖାଇଦେବ କୋଉଠି ଖାଇବ ତମେ ଫୁଲ ଉପରେ ଆସ ଖାଇବ ଆସ କୋଉଠି ଖାଇବ ଛାତ ଉପରେ କ'ଣ ପାଇଁ ଛାତ ଉପରେ ଖାଇବ କ'ଣ କରିବ ଫିଷ୍ଟି ଫିଷ୍ଟି କରି ଖାଇବ ଏଠି ଖାଇବନି ନା ଘରେ ଭିତରେ ଖାଇବନି ନା ଛାତ ଉପରେ ଖାଇବ ତମେ ଛାତ ଉପରେ ଫିଷ୍ଟି କରାଯାଏ ନା ହଉ ଠିକ୍ ଅଛି ଚାଲ ତାହେଲେ ଆଉ। ତ ଫ୍ରେଣ୍ଡସ୍ ସାନ୍ ଘରେ ମାନେ ସେ ଆକ୍ଚୁଆଲି ତାଙ୍କର ବହୁତ ଇଚ୍ଛା ସେ ଫିଷ୍ଟ କରିବା ପାଇଁ ଯିବା ପାଇଁ, ସେଥିପାଇଁ ସେ କହୁଛନ୍ତି ଯେ ମୁଁ ଘରେ ଖାଇବିନି ଛାତ ଉପରେ ଖାଇବି ଫିଷ୍ଟ କରିବି। ତ ସେଥିପାଇଁ ମୁଁ ଏବେ ଯାଉଛି ସାନ୍କୁ ଛାତ ଉପରେ ଖୁଆଇବି।
ଟ୍ୟୁସନ୍ ତୁମେ ଆଗରେ ଚାଲୁଛ ଚାଲ ତ ଫ୍ରେଣ୍ଡସ୍ ଆମେ ଏଇ ଛାତ ଉପରକୁ ଏବେ ଆସିଛୁ କାହିଁକିନା ସାନ୍ ତଳେ ଟୋଟାଲି ଖାଇଲେନି ସିଏ ଏବେ ଏଇ ଛାତ ଉପରେ ତାଙ୍କୁ ଖାଇବେ ତ ତାଙ୍କୁ ସେଇଟା ଲାଗିବ ଯେ ସେ ଫିଷ୍ଟ କରୁଛନ୍ତି ବୋଲି ସେଥିପାଇଁ ସେ ଛାତ ଉପରକୁ ଆସିଛନ୍ତି ଆସ ବାପା ଏବେ ଖାଇଦେବ ଆସ ସାନ୍ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ସାନ୍ର ଫିଷ୍ଟ ଏବେ ଦେଖନ୍ତୁ ସାନ୍ ଏବେ ଫିଷ୍ଟ କରୁଛନ୍ତି ସେ ବହୁତ ଖୁସି ଏବେ ସାନ୍ ତୁମେ ଏବେ ଫିଷ୍ଟ କରୁଛ ନା ସାନ୍ ଆକ୍ଚୁଆଲି ପରିବା ସବୁ ଖାଆନ୍ତି ବଟ୍ ଆଜି ସେ ଯେହେତୁ ମାଛ ହେଇଛି ସେଥିପାଇଁ ସେ ଆଜି ଆଉ ସାଧା ଖାଇବେନି ସେଥିପାଇଁ ତାଙ୍କର ମାଛ ଝୋଳ ଭାତ ଛାତ ଉପରେ ବସିକି ସାନ୍ ଫିଷ୍ଟ କରିବେ ଏବେ ଦେଖନ୍ତୁ ମାଛ ଝୋଳ ବହୁତ ଖୁସି ଏବେ ତ ତୁମେ ଏବେ ଫିଷ୍ଟ ଖାଇବ ନା ସମସ୍ତଙ୍କୁ କହିଦିଅ କହ ମୁଁ ଫିଷ୍ଟ ଖାଉଛି ଆମ ପାଖକୁ ଆସନ୍ତୁ ସମସ୍ତେ କହିଦିଅ ଆମ ପାଖକୁ ସମସ୍ତେ ଆସନ୍ତୁ ଆମ ସହିତ ସମସ୍ତେ ଫିଷ୍ଟ ଖାଆନ୍ତୁ ସାନ୍ ର ଫିଷ୍ଟ ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ସାନ୍କୁ ଏବେ ଖୁଆଇ ଦେଉଛି ସୁନା ପୁଅ ସିଏ ଏବେ ହେଇଯିବେ ସାନ୍ ବସି ବସି ଛାତ ଉପରେ ଫିଷ୍ଟ ଖାଇ ଦେଉଛନ୍ତି ଖାଇଦିଅ ତମେ ଏକା ଏକା ଫିଷ୍ଟ କରୁଛ ନା ସୁନା ସାନ୍ ଏକା ଏକା ଛାତ ଉପରେ ବସି ଫିଷ୍ଟ କରୁଛନ୍ତି ଖାଇଦିଅ ସାନ୍ ବହୁତ ଖୁସି ସାନ୍ର ଫିଷ୍ଟ ତାଙ୍କର ମେନୁ ଦେଖନ୍ତୁ ମାଛ ଝୋଳ ଆଉ ଭାତ କାହିଁକିନା ସାଧା ତରକାରୀ ବି ହେଇଛି ବଟ୍ ସିଏ ଆଜି ମାଛ ଝୋଳ ହେଇଛି ସେଥିପାଇଁ ସିଏ ଆଜି ଆଉ ସାଧା ତରକାରୀ ଖାଇବେନି ସେଥିପାଇଁ ତାଙ୍କର ଆଜି ଫିଷ୍ଟର ମେନୁ ଅଛି ମାଛ ଝୋଳ ଆଉ ଭାତ ନିଅ ଉଠିଲେ କ'ଣ ପାଇଁ ଆସ ଜଲ୍ଦି ଖାଇଦେବା ଆସ ଟେଷ୍ଟି ସରିଯିବ ଜଲ୍ଦି ଫାଇନାଲି ସାନ୍ର ଫିଷ୍ଟ ସରିଗଲା ସାନ୍ ତମ ଫିଷ୍ଟ ସରିଗଲା ନା ତମେ ଖାଇସାରିଲ ଏବେ କହିଦିଅ ସମସ୍ତଙ୍କୁ ହାଲୋ ଲୁଲା କ'ଣ କହୁଛ ବାପା ସମସ୍ତଙ୍କୁ ବାଏ ବାଏ କହିଦିଅ ବାଏ ବାଏ ତ ଫ୍ରେଣ୍ଡସ୍ ଆପଣମାନେ ସାନ୍ର ତ ଫିଷ୍ଟ ଦେଖିଲେ ଛାତ ଉପରେ ଆଉ ସାନ୍ର ଲଡ଼ୁ ଖେଳ ବି ଦେଖିଲେ ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ କାହିଁକିନା ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ଏମିତି ଯାଇ ପହଞ୍ଚିବ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ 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 ସେମାନେ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲକୁ ତ ଏବେ ରହିଲି ନମସ୍କାର ଜୟ ଜଗନ୍ନାଥ